ଚୁମ୍କି ମତେ 6 ବର୍ଷ। ମୁଁ ଯେତେବେଳେ ଛୋଟ ଥିଲି ମୋ ମା ମରିଗଲା। ଘରର ସବୁ କାମ ମୋତେ କରିବାକୁ ପଡ଼େ। ସବୁଦିନ ମୋତେ ସକାଳେ ପାଣି ଆଣିବାକୁ ବହୁତ ଦୂରକୁ ଯିବାକୁ ପଡ଼େ। ସେଥିଲାଗି ମୁଁ ସ୍କୁଲ ଯାଇପାରେନି। ମୋ ବାପା ମୋତେ ଏକା ଛାଡ଼ି ଦେଇ କାମକୁ ପଳାଏ। ମୁଁ ସବୁଦିନ ବର୍ଷା ଲାଗି ଠାକୁରଙ୍କୁ ଡାକେ, କାରଣ ବର୍ଷା ହେଲେ ଆମେ ଟିକେ ସଫା ପାଣି ପିଇପାରିବୁ। ମୋର ଗୋଟେ ବଡ଼ ସ୍ୱପ୍ନ ଅଛି, ମୁଁ ପାଠ ପଢି ଆମ ଗାଁକୁ ବହୁତ ପାଣି ଆଣିବି, ଯୋଉଥିରେ ଆମେ ସମସ୍ତେ ବୁଡ଼ିକିରି ଗାଧୋଇବୁ।